ତାଙ୍କର ବିସ୍ଫୋରଣରେ ଥରିଲା ପାକିସ୍ତାନ। ବେଲୁଚିସ୍ତାନ ପ୍ରଦେଶ ରାଜଧାନୀ କେଟା ସହରରେ ଗତକାଲି ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏଥିରେ 17 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 8 ଜଣ ପାକ୍ ସେନାର ଯବାନ ଅଛନ୍ତି। ଏହି ବିସ୍ଫୋରଣ ପିସିନ୍ ବସ୍ ଷ୍ଟାଣ୍ଡର ପାର୍କିଂ ସ୍ଥାନରେ ହୋଇଛି। ଏହି ବିସ୍ଫୋରଣରେ ସେନାର ଏକ ଟ୍ରକ୍ ସମ୍ପୂର୍ଣ୍ଣ ଭାବେ ପୋଡ଼ି ହୋଇଯାଇଛି। ବିସ୍ଫୋରଣ ପରେ କେଟା ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେନା ଟ୍ରକ୍ ପାଟ୍ରୋଲିଂ କରୁଥିବା ବେଳେ ସେନାକୁ ଟାର୍ଗେଟ୍ କରି ଏଭଳି ବିସ୍ଫୋରଣ କରାଯାଇଛି। ଭଦ୍ରକ ଜିଲ୍ଲାରେ ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ଭଦ୍ରକ ଜିଲ୍ଲା 5 ନମ୍ବର ଜାତୀୟ ରାଜପଥ ଦରଡ଼ା ଛକ ନିକଟରେ ଥିବା ଏକ କଲଭର୍ଟ ଭାଙ୍ଗି ଯାଇଥିବାରୁ ପ୍ରତ୍ୟହ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏଥିସହ ଏନେଇ ପ୍ରଶାସନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବାକୁ ସାଧାରଣରେ ଦାବି ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ଯୁକ୍ତ 2 କଲେଜ ପରିସରରେ ସତ୍ୟସାଇ ସଂଗଠନ ପକ୍ଷରୁ ଜିଲ୍ଲାସ୍ତରୀୟ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ରାଜ୍ୟ ସଭାପତି ପି ଜଗନ୍ନାଥ ପ୍ରସାଦ ରାଓ ଯୋଗଦେଇ ଯୁବଗୋଷ୍ଠୀଙ୍କୁ ସତ୍ମାର୍ଗରେ ଯିବାକୁ ଆହ୍ୱାନ ଦେଇଛନ୍ତି। ଆଜିର ପଥଭ୍ରଷ୍ଟ ସମାଜରେ ଯୁବଗୋଷ୍ଠୀ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରାଯିବା ଆବଶ୍ୟକ। ସେମାନେ ଯେପରି ଦୁର୍ନୀତିଠାରୁ ଦୂରେଇ ରହିବେ ସେଥିପ୍ରତି ଧ୍ୟାନ ଦେବା ଉଚିତ। ମଦମୁକ୍ତ ସମାଜ ଗଠନ କରିବା, ପାରିବାରିକ ହିଂସାରୁ ନିବୃତ୍ତ ହେବା ସହ ଆଧ୍ୟାତ୍ମିକ ଚେତନା ମଧ୍ୟକୁ ଯୁବଗୋଷ୍ଠୀକୁ ଟାଣି ଆଣିବା। ଏହି ଅବସରରେ କଲେଜ ପରିସରରେ ସାଇ ଜଗବନ୍ଧୁ ନାଟ୍ୟ ମଣ୍ଡପ ଉଦ୍ଘାଟିତ ହୋଇଯାଇଛି। ତିହିଡ଼ି ସତ୍ୟସାଇ ସେବା ସଂଗଠନର ଆବାହକ ପାର୍ଥ ସାରଥୀ ନାୟକଙ୍କ ପୌରାହିତ୍ୟରେ ଏହି ସମାବେଶରେ ଶହ ଶହ ଯୁବଗୋଷ୍ଠୀ ଓ ସାଇ ପ୍ରେମୀ ଯୋଗ ଦେଇଥିଲେ। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲା ଓ ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାରେ ରବିବାର ଭୂସ୍ଖଳନ ହେବାରୁ 8 ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମଣ୍ଡି ଜିଲ୍ଲା ପଧର ବ୍ଲକ ଅନ୍ତର୍ଗତ ଉର୍ଲା ଗ୍ରାମ ପଞ୍ଚାୟତର କୋଟରପି ପାହାଡ଼ିଆ ଅଞ୍ଚଳରେ ଦୁର୍ଘଟଣା ଘଟିଛି। ଭୂସ୍ଖଳନ ଯୋଗୁଁ ରାସ୍ତାରେ ଯାଉଥିବା ଏକ ବସ୍ ଗୋଟିଏ କିଲୋମିଟର ପର୍ଯ୍ୟନ୍ତ ତଳକୁ ଖସିପଡ଼ିଛି। ଏହି ଦୁର୍ଘଟଣାରେ ବସ୍ରେ ଥିବା 5 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଛି। ସେହିପରି ପିଥୋରାଗଡ଼ର ବଙ୍ଗାପାଣିରେ ଭୂସ୍ଖଳନ ଯୋଗୁଁ 3 ଜଣଙ୍କର ମୃତ୍ୟୁ ଘଟିଛି। ଭୂସ୍ଖଳନରେ ଅନ୍ୟ ଏକ ବସ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିସହିତ ଜାତୀୟ ରାଜପଥରେ ଯାଉଥିବା ଅନେକ ଯାନବାହନ ପ୍ରଭାବିତ ହୋଇଛି। ଜିଲ୍ଲା ଉପାୟୁକ୍ତ ଦଳବଳ ସହିତ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ଭୂସ୍ଖଳନରେ ଅନେକ ଲୋକ ମାଟି ଭିତରେ ଦବି ଯାଇଥିବା ଅନୁମାନ କରାଯାଉଛି। ଜିଲ୍ଲା ପ୍ରଶାସନ ତରଫରୁ ଜରୁରୀକାଳୀନ ସହାୟତା ନମ୍ବର 1077 ଜାରି କରାଯାଇଛି।